କେମିତି ଅଛନ୍ତି ବନ୍ଧୁଗଣ ଆଜିର ଏହି ଭିଡ଼ିଓଟି ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁକିନା ଠିକ୍ ଭାବରେ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ଯାଉଛି ତା ପୂର୍ବରୁ କହି ରଖିବେ କି ଯେ ଏହି ମାଟିର ପାଣି ପବନେ ଶରୀର ହେଲା ଗଢ଼ା, ଏହି ମାଟିର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା, ଏହି ମାଟିର ସେବାରେ ଆମ ଜୀବନ ହେଉ ଶେଷ, ଓଡ଼ିଆ ଆମେ ଓଡ଼ିଆ ଆମ ଦେଶ। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆସନ୍ତା ବର୍ଷର ତୁମର 12 ମାସର ସଫଳତା, 52 ସପ୍ତାହର ହସ, 365 ଦିନର ଶାନ୍ତି, 8760 ଘଣ୍ଟାର ଆନନ୍ଦ, ତା ସହିତ 5,25,600 ମିନିଟର ଶୁଭ କାମନା କରୁଛି। ଭଗବାନ ତୁମର ସବୁ ଆଶା ନିରାଶା ପୂରଣ କରନ୍ତୁ। ଜୀବନରେ ପୁଣି ଏକ ବର୍ଷ କମ୍ ହୋଇଗଲା। କିଛି ସ୍ମୃତି ହୃଦୟରେ ରହିଗଲା, କିଛି ଅପେକ୍ଷାରେ ରହିଗଲା। କିଛି ଭୁଲ ହୋଇଥିଲେ କ୍ଷମା କରିବ, କିଛି ଭଲ ଲାଗେ ତ ମନେ ପକାଇବ। ଆଉ ମାତ୍ର କିଛି ଦିନ ପରେ ଅନେକ କିଛି ପାଇ ଅନେକ କିଛି ହରେଇବାର ବର୍ଷ। ଆପଣମାନଙ୍କୁ ମୋ ତରଫରୁ ଆଜିଠୁ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ନ୍ୟୁ ଇୟର। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁକିନା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକିନା ଏହି ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁକିନା ଯାଉଅଛି। ଆପଣମାନେ ଭାବୁଥିବେ କି ଆପଣମାନଙ୍କର ଏହି 2025 ମସିହାରେ ଯେଉଁ ସବୁ ବି ବିପତ୍ତି ଆପତ୍ତି କିମ୍ବା ସୁଖ ଦୁଃଖ ଲାଗି ରହିଥିଲା ତାହା ପୁଣି 2026 ମସିହାରେ ତାହା ହେବ ନାହିଁ ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକିନା 2026 ମସିହାରେ ଆପଣମାନଙ୍କର ବାର୍ଷିକ ରାଶିଫଳ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯାହା ଫଳରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଏହି ଆଗକୁ ଆସୁଥିବା 2026 ମସିହାଟି କିପରି ଭାବରେ ରହିବ। ଏହି 2026 ମସିହାରେ ଆପଣମାନଙ୍କର ଗ୍ରହ ଆପଣମାନଙ୍କର ସାଥ ମଧ୍ୟ ଦେବେ କି ନା ନାହିଁ, ତା ସହିତ ଆପଣମାନଙ୍କର କ୍ୟାରିୟର କ୍ଷେତ୍ରରେ ଆପଣମାନେ ଆଗକୁ ବଢ଼ିପାରିବେ ନା ନାହିଁ, ଆପଣମାନଙ୍କର ସେ ଚାକିରୀ କ୍ଷେତ୍ର ହେଉ କିମ୍ବା ଉଚ୍ଚଶିକ୍ଷା ହେଉ ତା ସହିତ ଆପଣମାନେ ଆଗକୁ ବଢ଼ିପାରିବେ ନା ନାହିଁ, ତା ସହିତ ଆପଣମାନଙ୍କର କ୍ୟାରିୟର ବିଜନେସ୍ କ୍ଷେତ୍ରରେ ବୈବାହିକ ଜୀବନରେ ଆପଣମାନଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ର, ତା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ଏବଂ ବ୍ୟୟ କିପରି ଭାବରେ ରହିବ। ଆପଣମାନଙ୍କୁ ଏହି 2026 ମସିହାରେ କ'ଣ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁକିନା ମିଳିବ। ଯଦି ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହିବି କି ଆପଣମାନଙ୍କ ପାଇଁକିନା 2026 ମସିହାର ସ୍ଥିତି କିପରି ଭାବରେ ରହିବା ପାଇଁକିନା ଯାଉଅଛି, ତା ସହିତ ଆପଣମାନଙ୍କୁ କେଉଁ ପ୍ରକାର ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁକିନା ମିଳିବ, କେଉଁ ପ୍ରକାର ଭାବରେ ଆପଣମାନଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁକିନା ପଡ଼ିବ, ତା ସହିତ ଆପଣମାନଙ୍କୁ କେଉଁ ସବୁ ଉପାୟ ମଧ୍ୟ କରିବା ପାଇଁକିନା ପଡ଼ିବ, ଏ ସବୁ ବିଷୟରେ ଇନଫର୍ମେସନ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଆପଣମାନଙ୍କର ଆୟ ଏବଂ ବ୍ୟୟ କିପରି ଭାବରେ ରହିବ ଏହି 2026 ମସିହାରେ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁକିନା ବନ୍ଧୁମାନେ ଆପଣମାନେ ଭିଡ଼ିଓଟିକୁ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ। ଆଉ ଆପଣମାନଙ୍କର ଯଦି ସିଂହ ରାଶି ହୋଇଥାଏ ତେବେ ଆପଣମାନେ ଆଜି ହିଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସମୟରେ ସହିତ ଆପଣମାନଙ୍କର ରାଶିଫଳରେ ଯେଉଁ ସବୁ ବି ପରିବର୍ତ୍ତନ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି ସେ ବିଷୟରେ ଆପଣମାନେ ଆଗୁଆ ଜାଣିପାରିବେ। ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ଭାବରେ ହୋଇଥାଏ। ବନ୍ଧୁମାନେ, ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ସିଂହ ରାଶିର ବ୍ୟକ୍ତିମାନେ ବହୁତ କ୍ରୋଧୀ ଏବଂ ସ୍ପଷ୍ଟବାଦୀ। ସେମାନେ ବହୁତ ସ୍ୱାଭିମାନୀ ଏବଂ ଜିଦଖୋର ହୋଇଥିବାରୁ ପ୍ରାୟତଃ ଜାଗାରେ ସେମାନେ କାହାରିକୁ ବି ଖାତିର କରନ୍ତି ନାହିଁ। ଏମାନେ ବହୁତ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ନିଷ୍ପତ୍ତି ନେବାରେ ବହୁତ କ୍ଷମତାଶାଳୀ ମଧ୍ୟ ହୋଇଥାନ୍ତି। ସେମାନେ ସଦାସର୍ବଦା ନିଜର କଥାରେ ଅତୁଟ ମଧ୍ୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କର ରାଶ୍ୟାଧିପତି ସୂର୍ଯ୍ୟ ହୋଇଥିବା କାରଣରୁ ସେମାନେ ଟିକିଏ ଯୋଗ୍ୟ ମଧ୍ୟ ହୋଇଥାନ୍ତି। ଅର୍ଥାତ୍
ସେମାନେ ନିଜକୁ ଟିକେ ରାଜା ଭଳି ମଧ୍ୟ ଭାବିଥାନ୍ତି। ସେମାନେ କେବେ ବି କାହା ସାମ୍ନାରେ ମୁଣ୍ଡ ମଧ୍ୟ ନୁଆନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ପ୍ରେଷ୍ଟିଜକୁ ଧ୍ୟାନ ମଧ୍ୟ ଦେଇକିନା ସବୁ କାର୍ଯ୍ୟକ୍ରମ କରିଥାନ୍ତି। ସେମାନେ କାହା ପାଖରେ ମୁଣ୍ଡ ନୁଆଇବାକୁ ଆଦୌ ବି ପସନ୍ଦ କରନ୍ତି ନାହିଁ। ସେମାନଙ୍କୁ ଯେତେ ବି ଅଭାବ ଆସୁନା କାହିଁକି ସେମାନେ କାହା ଆଗରେ ବି ହାତ ପତେଇବାକୁ ଆଦୌ ବି ପସନ୍ଦ କରନ୍ତି ନାହିଁ। ତ ଆସନ୍ତୁ ଏବେ ଜାଣିବା ଆପଣମାନଙ୍କ ପାଇଁକିନା ଏହି ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକିନା ଏହି 2026 ମସିହାଟି ବହୁତ ଖର୍ଚ୍ଚ ମଧ୍ୟ ହୋଇପାରେ। କିନ୍ତୁ ଆପଣମାନେ ଧର୍ମ ଗତିବିଧିକୁ ଆପଣମାନେ ସେ ପ୍ରତି ଅଗ୍ରସର ମଧ୍ୟ ହେବେ। ଭଗବାନଙ୍କ ପ୍ରତି ଆପଣମାନଙ୍କର ଆସ୍ଥା ମଧ୍ୟ ବଢ଼ିବ। ଆପଣମାନେ ଯେତେ ବି ଇନଭେଷ୍ଟମେଣ୍ଟ କରିଛନ୍ତି ସେ କ୍ଷେତ୍ରରେ ଆପଣମାନଙ୍କୁ ଯଦି କହିବେ କି ସେ କ୍ଷେତ୍ରରେ ଆପଣମାନଙ୍କୁ କିଛିଟା ସେତେ ବି ଫଳ ପ୍ରାପ୍ତ ହେବ ନାହିଁ। ତା ସହିତ ଆପଣମାନେ ଯେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଭଲ ଫଳ ପ୍ରାପ୍ତ ହୋଇଥାନ୍ତା। କିନ୍ତୁ ଆପଣମାନେ ସେ ସବୁ ନ କରି ଭୁଲ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ଯାହାଫଳରେ ଆପଣମାନଙ୍କୁ ସେ ସବୁରେ କିଛି ବି ଫଳପ୍ରାପ୍ତ ହେବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଘରେ କୌଣସି ବୃଦ୍ଧ ଲୋକ ଥାଆନ୍ତି ସେମାନଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ମଧ୍ୟ ଏ ଦିନମାନଙ୍କରେ ଦେଖାଦେବ। ତା ସହିତ ଆପଣମାନେ ଆପଣମାନଙ୍କର ପଡ଼ୋଶୀମାନଙ୍କ ଦ୍ୱାରା ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ସେମାନଙ୍କ ଠାରୁ ଆପଣମାନେ ଦୂରେଇକିନା ରୁହନ୍ତୁ, କାହିଁକିନା ସେମାନେ ଆପଣଙ୍କୁ ସମସ୍ୟାରେ ମଧ୍ୟ ପକେଇ ଦେଇପାରନ୍ତି। ତା ସହିତ ଆପଣମାନଙ୍କର ନିଜର ବିଚାରଧାରା ପ୍ରତି ମଧ୍ୟ ଆପଣମାନେ ସେ ପ୍ରତି ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। କାହିଁକିନା ଆପଣମାନେ ଯେଉଁ ବି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣମାନଙ୍କୁ ବିଳମ୍ବ ମଧ୍ୟ ଦେଖାଦେଇପାରେ। ଆପଣମାନେ କାହା ପାଖରୁ ସାହାଯ୍ୟ ନେବାକୁ ଚେଷ୍ଟା କରୁଥିଲେ ସେ ବି ମଧ୍ୟ ଆପଣମାନଙ୍କୁ ସେ କ୍ଷେତ୍ରରେ ସାହାଯ୍ୟ ମଧ୍ୟ ନ କରିପାରେ। ସେ କ୍ଷେତ୍ରରେ ଆପଣମାନେ ନିଜେ ହିଁ ନିଜକୁ ଭାବି ଚିନ୍ତିକିନା କାର୍ଯ୍ୟ କରିବେ। ଦେଖିବେ ଆପଣମାନେ ନିଜେ ହିଁ ସବୁ କ୍ଷେତ୍ରରେ ସମସ୍ୟାର ସମାଧାନ ବାହାର କରିନେବେ। ତା ସହିତ ଆପଣମାନେ ନିଜକୁ ଏକୁଟିଆ ମଧ୍ୟ ଅନୁଭବ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏସବୁ ଶୁଣିକିନା ଡରିଯାଆନ୍ତୁ ନାହିଁ। ଦେଖିଥିବେ ଯେତେବେଳେ ଆମ ଜୀବନରେ କିଛିଟା ପରିବର୍ତ୍ତନ ହେବା ପାଇଁକିନା ଯାଉଥାଏ ତା ପୂର୍ବରୁ ଆମମାନଙ୍କୁ ବହୁତ ସମସ୍ୟାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁକିନା ପଡ଼ିଥାଏ। ଦେଖିଥିବେ ଯେତେବେଳେ ଗୋଟିଏ ପିଲାଟି ତା ମା ପେଟରୁ ଜନ୍ମ ନେଇଥାଏ କେତେ ପ୍ରକାରର ସଂଘର୍ଷ କରି ସେ ଏ ଧରାପୃଷ୍ଠକୁ ଆସିଥାଏ। ଠିକ୍ ସେହିପରି ଜୀବନର ଗତିବିଧିରେ ବହୁତ କଷ୍ଟ ଏବଂ ଦୁଃଖ ମଧ୍ୟ ରହିଥାଏ। କିନ୍ତୁ ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ଠିକ୍ ସେହିପରି ଆପଣମାନଙ୍କୁ ମଧ୍ୟ ଏହି ଛୋଟ ପିଲାଟି ଯେମିତି ସଂଘର୍ଷ କରି ବାହାରକୁ ଆସୁଛି ସେମିତି ଆପଣମାନଙ୍କୁ ବି ସବୁ କ୍ଷେତ୍ରରେ ସଂଘର୍ଷ କରିବା ପାଇଁକିନା ପଡ଼ିବ। ସବୁ କ୍ଷେତ୍ରରେ ଆପଣମାନଙ୍କୁ ଅଧିକତରୁ ଅଧିକ ପ୍ରେସର ମଧ୍ୟ ରହିବ। ପ୍ରୋବ୍ଲେମ ପରେ ଦେଖିବେ ଆପଣମାନଙ୍କ ଲାଇଫରେ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁକିନା ମିଳିବ। ବର୍ତ୍ତମାନ ଆପଣମାନଙ୍କ ଗୃହରେ ଶନି ବିରାଜମାନ ମଧ୍ୟ କରିଛନ୍ତି। ସେଥିପାଇଁକିନା 2026 ମସିହାରେ ଶନି ଏସବୁ ମଧ୍ୟ ଆପଣମାନଙ୍କ ଲାଇଫରେ କରୁଛନ୍ତି। ଶନି ଏପରି ଗୋଟିଏ ଗ୍ରହ ଅଟନ୍ତି ଯେପରିକି ଆମମାନଙ୍କ ଲାଇଫରେ ଆମମାନଙ୍କୁ ସତ୍ୟତା ଦେଖେଇଥାନ୍ତି। ଆମ ଲାଇଫର ଯେଉଁ ସବୁ ବି ବାସ୍ତବତା ଅଛି ତାକୁ ଅନୁଭବ ମଧ୍ୟ କରେଇଥାନ୍ତି। ଯେତେବେଳେ ଶନି ଆପଣମାନଙ୍କ ଗୃହରୁ ହଟିଯିବେ ସେତେବେଳେ ଆପଣମାନେ ଆପଣମାନଙ୍କୁ ଗୋଟିଏ ନୂଆ ସ୍ଥିତିରେ ନେଇକିନା ପହଞ୍ଚେଇବେ। ଦେଖିବେ ଏହି ସବୁ ପ୍ରୋବ୍ଲେମ ପରେ ଆପଣମାନେ ନିଜକୁ ବହୁତ ଶକ୍ତିଶାଳୀ ଅନୁଭବ କରିବେ। ଆପଣମାନେ ସବୁ କ୍ଷେତ୍ରରେ ଏକା ମଧ୍ୟ ଲଢ଼ିପାରିବେ। ଆପଣମାନଙ୍କୁ ଯଦି ଯେଉଁ କ୍ଷେତ୍ରରେ ଅପରଚୁନିଟି ମିଳୁଛି ତେବେ ତାହାର ଫାଇଦା ମଧ୍ୟ ଆପଣମାନେ ଏ ସମୟରେ ଉଠେଇ ପାରିବେ। ଆପଣମାନେ ଦେଖିଥିବେ ଆପଣମାନଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ମଧ୍ୟ ଆପଣମାନଙ୍କ ଲାଇଫରେ ଆସିଥାଏ। କାହିଁକିନା କୁଣ୍ଡଳୀର ସପ୍ତମ ଭାଗଟି ହେଉଛି ବୈବାହିକ ଜୀବନ। ଆପଣମାନଙ୍କର ସପ୍ତମ ଭାଗର ଅଧିପତି ହେଉଛନ୍ତି ଶନି। କିନ୍ତୁ ଏବେ ଆପଣମାନଙ୍କର ଶନି ଅଷ୍ଟମ ଗୋଚରରେ ମଧ୍ୟ ବିରାଜମାନ କରୁଛନ୍ତି ଏବଂ ଆପଣମାନଙ୍କର ସପ୍ତମ ଗୋଚରରେ ବିରାଜମାନ କରୁଛନ୍ତି ରାହୁ। ରାହୁ ହେଉଛନ୍ତି ପାପୀ ଗ୍ରହ। ଶନି ମଧ୍ୟ ଆପଣମାନଙ୍କର ଖରାପ ସ୍ଥିତିରେ ଅଛନ୍ତି, ଯାହା ଫଳରେ ଆପଣମାନଙ୍କ ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖିବା ପାଇଁକିନା ମିଳୁଛି। ଏ ପର୍ଯ୍ୟନ୍ତ ଶନି ଆପଣମାନଙ୍କର ଅଷ୍ଟମ ଭାଗରେ ରହିବେ ଏବଂ ରାହୁ ଆପଣମାନଙ୍କର ସପ୍ତମ ଭାଗରେ ରହିବେ।
ଏପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ବୈବାହିକ ଜୀବନ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଆପଣମାନଙ୍କ ମଧ୍ୟରେ କିଛିଟା ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ। ଆପଣମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ମଧ୍ୟ ଘଟିପାରେ। ତା ସହିତ ଆପଣମାନଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖିବା ପାଇଁକିନା ମିଳିପାରେ। ତା ସହିତ ଆପଣମାନଙ୍କର ଯଦି କୋର୍ଟ କଚେରୀ ମାମଲା ଚାଲିଛି ତ ସେଥିରେ ଆପଣମାନେ ବହୁତ ମାତ୍ରାରେ ଫସି ଯାଇପାରନ୍ତି। ତା ସହିତ ଆପଣମାନଙ୍କର ପୈତୃକ ସମ୍ପତ୍ତିକୁ ନେଇକି ଆପଣମାନଙ୍କର ଏ ସମୟରେ କିଛି ବାଦବିବାଦ ମଧ୍ୟ ହୋଇପାରେ। ତା ସହିତ ଆପଣମାନଙ୍କର କ୍ୟାରିୟର ବିଜନେସ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣମାନଙ୍କୁ ଟିକେ ସମସ୍ୟା ଫେସ୍ କରିବା ପାଇଁକିନା ପଡ଼ିପାରେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନଙ୍କ ଉପରେ ପ୍ରେସର ମଧ୍ୟ ବଢ଼ିଯିବ। କାର୍ଯ୍ୟଭାର ବହୁତ ମାତ୍ରାରେ ବଢ଼ିଯାଇଥାଏ। କାହିଁକିନା ଶନି ଆପଣମାନଙ୍କୁ ବହୁତ ଥକେଇ ଦେଇପାରନ୍ତି। କିନ୍ତୁ ସମସ୍ତ ଘଟଣା ଘଟି ସାରିଲା ପରେ ଆପଣମାନେ ଆପଣମାନଙ୍କୁ ଗୋଟିଏ ନୂଆ ପରିସ୍ଥିତିରେ ମଧ୍ୟ ଦେଖିବେ ଆପଣମାନଙ୍କ ପାଇଁକିନା ଯେଉଁ ସବୁ ବି ପ୍ରୋବ୍ଲେମ୍ ଆସି ଚାଲିଛି ସେ ସବୁ ଆପଣମାନଙ୍କର ସମାପ୍ତ ହେଲା ପରେ ଆପଣମାନେ ଗୋଟିଏ ନୂଆ ସ୍ଥିତିକୁ ମଧ୍ୟ ଉତ୍ପନ୍ନ ହେବେ। ଏ କ୍ଷେତ୍ରରେ ଆପଣମାନେ ସଂଘର୍ଷକୁ ନ ଡରିକିନା ଆପଣମାନେ ଯେତେ ସମ୍ଭବ ସଂଘର୍ଷ କରିଚାଲନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଡରି ନ ଯାଇ ଆପଣମାନେ ସେ କାର୍ଯ୍ୟକୁ କରିବା ପାଇଁକିନା ଆଗ୍ରହ ହୁଅନ୍ତୁ। ଯାହାଫଳରେ ଦେଖିବେ ଆପଣମାନଙ୍କର କାର୍ଯ୍ୟକ୍ରମ ବହୁତ ଜଲ୍ଦି ଭାବରେ ହେଇଯିବ। ଆପଣମାନଙ୍କ ଜୀବନ କ୍ଷେତ୍ରରେ ଯେଉଁ ସବୁ ବି ଚ୍ୟାଲେଞ୍ଜ ଆସିଛି ସେ ସବୁକୁ ଆପଣମାନେ ବହୁତ ଖୁସିରେ ଏକ୍ସେପ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କ ମନରେ ଏମିତି ଭାବନା ରଖନ୍ତୁ ଯେପରିକି ଆପଣମାନେ ସେ ସବୁ କାର୍ଯ୍ୟକୁ ଆପଣମାନେ ବହୁତ ସରଳ ଭାବରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେତେ ବି ମହାପୁରୁଷ ମହାବଳୀମାନେ ଅଛନ୍ତି ସେମାନଙ୍କ ମହାତ୍ମ୍ୟ ବିଷୟରେ ଯଦି ଆପଣମାନେ ଶୁଣିବେ ଦେଖିବେ ସେମାନଙ୍କ ଲାଇଫରେ ବହୁତ ସଂଘର୍ଷ କରି ସେମାନେ ସଫଳତାରେ ମଧ୍ୟ ଉତ୍ପନ୍ନ ହୋଇଥିବେ। ସମସ୍ତଙ୍କ ଲାଇଫରେ ପ୍ରଥମେ ସଂଘର୍ଷ ଆସିଥାଏ, ତାପରେ ସେମାନେ ଭଲ ଗତିରେ ପଡ଼ିଥାନ୍ତି। ଏହି ସମୟ ଆପଣମାନଙ୍କ ପାଇଁକିନା ଆସିଛି। ଆପଣମାନେ ଭାବି ନିଅନ୍ତୁ କିନା ଆପଣମାନଙ୍କୁ ସଂଘର୍ଷ କରିକିନା ଆପଣମାନଙ୍କୁ ଭଲ ସିଡ଼ି ମଧ୍ୟ ଚଢ଼ିବାର ଅଛି। ଯାହାଫଳରେ ଆପଣମାନେ ଏହି ସବୁ କ୍ଷେତ୍ରରେ ଆପଣମାନେ ଜାଣିପାରିବେ ବାସ୍ତବରେ ଆପଣମାନଙ୍କର ଶତ୍ରୁ କିଏ କିମ୍ବା ଆପଣମାନଙ୍କର ମିତ୍ର କିଏ। ଯିଏ ଆପଣମାନଙ୍କର ଶତ୍ରୁ ହେଇଥିବ ତାକୁ ଆପଣମାନେ ଭଲ ଭାବରେ ଚିହ୍ନି ପାରିବେ। ଆଉ ଆପଣମାନଙ୍କର ଯିଏ ବହୁତ ଭଲ ମିତ୍ର ହେଇଥିବ ତାକୁ ତ ବି ଭଲ ଭାବରେ ଆପଣମାନେ ଚିହ୍ନି ପାରିବେ। କାହିଁକିନା ଯିଏ ମିଠା କଥା କହୁଥାଏ ସିଏ କେବେ ବି ଆପଣମାନଙ୍କର ଭଲ ଚିନ୍ତା କରିନଥାଏ। ସିଏ ଆପଣମାନଙ୍କର ସରଳତାର ଫାଇଦା ଉଠେଇବା ପାଇଁକିନା ଏଠାକୁ ଆସିଥାଏ। କିନ୍ତୁ ଏସବୁର ପରିସ୍ଥିତିରେ ଆପଣମାନେ ସମସ୍ତଙ୍କୁ ଚିହ୍ନି ପାରିବେ। କିଏ ଆପଣମାନଙ୍କ ପାଇଁକିନା ଭଲ, କିଏ ଆପଣମାନଙ୍କ ପାଇଁକିନା ଖରାପ। ଯିଏ ଆପଣମାନଙ୍କ ପାଇଁକିନା ଭଲ ହୋଇଥିବ ସିଏ ଆପଣମାନଙ୍କର ସମସ୍ତ ପରିସ୍ଥିତିରେ ଆପଣମାନଙ୍କୁ ସାଥ ଦେବ ଏବଂ ଆପଣମାନଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ବୁଝିବ। ଆଜ୍ଞା, ଆପଣମାନଙ୍କ ପାଇଁକିନା 2026 ମସିହାଟି ବହୁତ ସଂଘର୍ଷମୟ ଅଟେ। କିନ୍ତୁ ଆପଣମାନଙ୍କୁ ତାପରେ ଯେଉଁ ବି ଖୁସି ମିଳିବ ତାହା କେବେ ଆପଣମାନେ କଳ୍ପନା ମଧ୍ୟ କରିନଥିବେ। ଆପଣମାନଙ୍କର ପ୍ରତିକାର ହେଉଛି ଆପଣମାନେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଗୋଟିଏ ଘିଅର ଦୀପ ଜାଳନ୍ତୁ ଏବଂ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତୁ। ଏବଂ ତା ସହିତ ଆପଣମାନଙ୍କର ବି ସବୁ ପ୍ରୋବ୍ଲେମ୍ ଅଛି ତାହା ଭଗବାନ ଜଗନ୍ନାଥଙ୍କ ପାଖରେ ଜଣାନ୍ତୁ। ଜଗନ୍ନାଥଙ୍କ ଛଡ଼ା ଆପଣମାନଙ୍କୁ ଆପଣମାନଙ୍କର ସମସ୍ୟା ଅନ୍ୟ କାହା ପାଖରେ କହିବାର ନାହିଁ। ଆପଣମାନଙ୍କୁ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ଜଣେଇବାର ଅଛି। ଯାହାଫଳରେ ଆପଣମାନଙ୍କର ସମସ୍ୟା କିଛି ମାତ୍ରାରେ ମଧ୍ୟ କମ୍ ହୋଇଯିବ। ଆପଣମାନେ ଏସବୁ କ୍ଷେତ୍ରରେ ଆଦୌ ବି ଡରି ଯାଆନ୍ତୁ ନାହିଁ। କାହିଁକି ନା ଦେଖିଥିବେ ଭଗବାନ ଆପଣମାନଙ୍କର ପରୀକ୍ଷା ମଧ୍ୟ ନେଉଛନ୍ତି। ଭଗବାନ ସବୁବେଳେ ଆମମାନଙ୍କର ପରୀକ୍ଷା ନିରୀକ୍ଷା ନେଇଥାନ୍ତି। କାହିଁକି ନା ଆପଣମାନଙ୍କୁ ଯଦି ସବୁବେଳେ ଖୁସି ଦେବେ ତେବେ ଆପଣମାନେ କେବେ ବି ଏ ଦୁନିଆର ଗତିବିଧିକୁ ବୁଝିବେନି। ସେଥିପାଇଁ କିନା ଆପଣମାନଙ୍କୁ ଭଗବାନ ଦୁଃଖ ଦେଇଥାନ୍ତି ତାପରେ ନିହାତି ଭାବରେ ସୁଖ ଦେଇଥାନ୍ତି। ଏ 2026 ମସିହାରେ ଆପଣମାନଙ୍କୁ ଶକ୍ତିଶାଳୀ ବନେଇବାର ବର୍ଷଟି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନଙ୍କୁ ତ ସମସ୍ୟା ଦେଖାଦେବ କିନ୍ତୁ ଆପଣମାନେ ସମସ୍ୟାକୁ ନ ଡରିକିନା ଆପଣମାନେ ତାର ସମାଧାନ କରନ୍ତୁ। ଆପଣମାନେ ସବୁବେଳେ ଆପଣମାନଙ୍କର କର୍ମ ଉପରେ ଆସ୍ଥା ରଖନ୍ତୁ। ଦେଖିବେ ଆପଣମାନଙ୍କ କର୍ମ ଆପଣମାନଙ୍କୁ ବହୁତ ଭଲ ଫଳ ଦେବ।
କାରଣ ଶନି ହେଉଛନ୍ତି କର୍ମର କାରକ। ସବୁବେଳେ କର୍ମ ଉପରେ ଆସ୍ଥା ରଖିଥାନ୍ତି, କର୍ମକୁ ବହୁତ ଭଲ ପାଇଥାନ୍ତି। ତେଣୁ ଆପଣମାନେ କର୍ମ କରି ଚାଲନ୍ତୁ, ଫଳ ଆପଣମାନଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଏହି ବର୍ଷଟି ଆପଣମାନଙ୍କ ପାଇଁକିନା ବହୁତ ଶୁଭ ବର୍ଷ ହେଉ ଏବଂ ଏହି ନବବର୍ଷରେ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବା ସହିତ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟକ ତଥା ମଙ୍ଗଳଦାୟକ ହେଉ। ଦୁନିଆର ସବୁ ଖୁସି ଆପଣଙ୍କର ପାଦ ତଳେ ଅଜାଡ଼ି ହୋଇ ପଡ଼ୁ। ପ୍ରଭୁ ଜଗନ୍ନାଥଙ୍କ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଆପଣମାନେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଧନ୍ୟବାଦ।